ଦୁଇ ତିନୋଟି ପାର୍ଟ ଅଛି ତ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ ଫାର୍ଷ୍ଟ ଆପ୍ରୋଚ୍ କରୁଛୁ କି ଆମର ଯେଉଁ ସିୱରେଜ୍ର ଯାହା ବି ଚ୍ୟାଲେଞ୍ଜେସ୍ ଅଛି ୱାଟକୋକୁ ତ ୱାଟକୋକୁ ବି କମ୍ୟୁନିକେଟ୍ କରାହେଇଛି ଦୁଇଟି ଆସ୍ପେକ୍ଟ ଦେଖିବା ପାଇଁ। ଗୋଟେ ତ ହେଲା କି ଯେଉଁ ଏକ୍ଜିଷ୍ଟିଂ ଲାଇନ୍ ଅଛି ତା ଦେହରେ କଭରେଜ୍ରେ ସମସ୍ତ ଘରଙ୍କୁ କନେକ୍ସନ୍ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତତ୍ସହିତ ଯେଉଁଟା ଅନ୍କଭର୍ଡ଼ ଆମର ଏରିଆ ଅଛି କିମ୍ବା ଇନ୍ ଦ ମିନ୍ ଟାଇମ୍ ଗ୍ରୋଥ୍ ହେଇଛି, ପୁରୀ ବି ଗୋଟେ ଗ୍ରୋଇଂ ସିଟି ଅଛି, ତ ତାକୁ ବି କଭରେଜ୍ କରିବା ପାଇଁ, ଉଭୟ କଭରେଜ୍ କରିବା ପାଇଁ ୱାଟକୋକୁ ପ୍ରପୋଜାଲ୍ ଦିଆଯାଇଛି ଏବଂ ଆମେ ଫଲୋଅପ୍ ମଧ୍ୟ କରୁଛୁ। ତ ଆଶା କରିବା ତା ଉପରେ ପଜିଟିଭ୍ ରେସ୍ପନ୍ସ ଆମର ଆସିବ। ତତ୍ସହିତ ଆମର ସେକେଣ୍ଡ ଆସ୍ପେକ୍ଟ ଯେ ଟୁରିଜମ୍ର ରହିଲା, ତ କମ୍ପ୍ଲିଟ୍ ଯେଉଁ ଆମର ବିଚ୍ ଫ୍ରଣ୍ଟ ଅଛି ତାକୁ କେମିତି ଗୋଟେ ଓଭରଅଲ୍ ଇଣ୍ଟିଗ୍ରେଟ୍ କରିହେବ, ତା ଦେହରେ ବିଭିନ୍ନ ଆକ୍ଟିଭିଟିଜ୍ ଆମର ଯାହା ନିୟମାବଳୀ ଅଛି ବିଚ୍ର, ବେଳାଭୂମିର ସୁରକ୍ଷା, ମାନେ ଆମର ପ୍ରାକୃତିକ ସୁରକ୍ଷାକୁ ମଧ୍ୟ ନଜର ରଖିକି ଆମର କରିହେବ, ତ ତାକୁ ବି ପ୍ଲାନ୍ କରାଯାଉଛି। ତତ୍ସହିତ ଆମର ବ୍ଲୁ ଫ୍ଲାଗ୍ ଏକ୍ଜାକ୍ଟଲି ନ ହୋଇପାରେ, ବଟ୍ କେମିତି ଲୋକମାନେ ବିଚ୍ ଭଲିବଲ୍ ହେଉ କିମ୍ବା ବିଭିନ୍ନ ଆକ୍ଟିଭିଟିଜ୍ରେ ଏଙ୍ଗେଜ୍ ହୋଇପାରିବେ, କାହିଁକିନା ପୁରୀ ପ୍ରାୟତଃ ଆମର ଡେ ଟୁରିଜମ୍ରେ ସୀମିତ ରହୁଛି, ବିଭିନ୍ନ ଆକ୍ଟିଭିଟିଜ୍ ହେଲେ ଟୁରିଜମ୍କୁ ବି ବୁଷ୍ଟ ଆସିବ। ତତ୍ସହିତ ଆମେ ସେଫ୍ଟିକୁ ବି ଇଣ୍ଟିଗ୍ରେଟ୍ କରିବାକୁ ଚେଷ୍ଟା କରୁଛୁ, ବିଭିନ୍ନ ଆମର ପୁରୀରେ ବି ଲାଇଫ୍ ଗାର୍ଡ଼ସ୍ ମାନେ ଆମର ଯେଉଁ ବିଭିନ୍ନ ସ୍କିଲ୍ଡ ସ୍ୱିମର୍ସ ମାନେ ଅଛନ୍ତି, ତ ତାଙ୍କୁ ଇଣ୍ଟିଗ୍ରେଟ୍ କରିକି କେମିତି ଆମେ ପୁରା ଆମର ବିଚ୍ ଫ୍ରଣ୍ଟଟା ସେଫ୍ ହେବ ଟୁରିଷ୍ଟ ପାଇଁ, ବିଭିନ୍ନ ଆକ୍ଟିଭିଟିଜ୍ ହେବ ଏବଂ ସେଠି ଟୁରିଷ୍ଟ ମାନେ ବିନା ଏନ୍ଭାଇରୋମେଣ୍ଟାଲ କିଛି ଡିଗ୍ରେଡେସନ୍ କରିକି ପୁରୀର ବିଚ୍କୁ ଏନ୍ଜୟ କରିପାରିବେ ସେ ଦିଗରେ ପ୍ରୟାସ ଚାଲିଛି। ହଁ, ଆମେ ଚେଷ୍ଟା କରୁଛୁ କି ଲାଇଟ୍ ହାଉସ୍ରୁ ଆଗକୁ ମୁହାଣ ପର୍ଯ୍ୟନ୍ତ ସେଇଟା କେମିତି ଗୋଟେ ଗୋଟେ ଭର୍ଜିନ୍ ବିଚ୍ ଟାଇପ୍ ସେଇଟା ରହୁ, ଅନ୍ଟଚ୍ଡ ଟିକେ ରହୁ, ଯେଉଁଥିରେ କି ଲୋକମାନେ ଆସିକି ରିଲାକ୍ସ କରିପାରିବେ, ସବୁଠି କମର୍ସିଆଲ୍ ବି ଆବଶ୍ୟକତା ନାହିଁ। ତ ସେଇଠି ଏସ୍ପେସିଆଲି ଆମେ ପ୍ଲାନ୍ କରୁଛୁ, ଇମିଡ଼ିଏଟ୍ଲି ଟୁରିଜମ୍ ଡିପାର୍ଟମେଣ୍ଟ ସହିତ ଆମେ ଆଲୋଚନା ବି କରିଛୁ, ଆଗାମୀ ଦିନରେ ପ୍ରପୋଜାଲ୍ କନକ୍ରିଟ୍ ପ୍ରପୋଜାଲ୍ ମଧ୍ୟ ଦେବୁ। କିଛି ଫଣ୍ଡସ୍ ଅଛି ବି ଆମ ପାଖରେ, ତ ତାକୁ ଆମେ ଡାଇଭର୍ସନ୍ ପାଇଁ ଆପ୍ରୁଭାଲ୍ ଆଣିକି ତାକୁ ବି ସେଫ୍ ଗାର୍ଡ଼ କରିବୁ ଏବଂ ଲୋକମାନେ ପୁରୀ, ଯେମିତି ମୁଁ କହିଲି ପୁରୀ ଆମର ଯେହେତୁ ଗୋଟେ ପୁରା ବିଚ୍ ଫ୍ରଣ୍ଟ ଅଛି, ବିଭିନ୍ନ ଜୋନ୍ସ କରିକି ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ରହିବ, ଗୋଟେ ସାଇଲେନ୍ସ ଜୋନ୍ ଟାଇପ୍ ବି ରହିବ, ଗୋଟେ ବିଚ୍ ଭଲିବଲ୍ ଅଦର ଆକ୍ଟିଭିଟିଜ୍ ଟାଇପ୍ ରହିବ, ତ ବିଭିନ୍ନ ଜୋନ୍ସରେ ବିଭିନ୍ନ ଆକ୍ଟିଭିଟିଜ୍ ବିଭିନ୍ନ ବର୍ଗର ଲୋକ ପାଇଁ ରହିବ, ତାକି ସମସ୍ତେ ପୁରୀକୁ ବିଚ୍ ଫ୍ରଣ୍ଟକୁ ଏନ୍ଜୟ କରିପାରିବେ ଏବଂ ବିଚ୍ ଫ୍ରଣ୍ଟର ଯାହା ଏନ୍ଭାଇରୋମେଣ୍ଟାଲି ମଧ୍ୟ ସେମାନେ ମାନେ ଇଟ୍ ସୁଡ୍ ବି ପିଓର୍ ଆଣ୍ଡ ପ୍ରିଷ୍ଟିନ୍। ତ ସେ ଆମ ଉଦ୍ଦେଶ୍ୟ ଆମର ଯେଉଁ କିଛି କ୍ୟାବିନ୍ ଥିଲା ଯେଉଁମାନେ ପୂର୍ବରୁ ଲେଜିଟିମାଇଜ୍ଡ ମାନେ ତାଙ୍କୁ ଥିଲା, ତାଙ୍କୁ ସିଫ୍ଟିଂ କରାଯାଉଛି। ବାକି ବିଚ୍ ତ ଆପଣ ଜାଣିଥିବେ ଇଟ୍ସ ଏ ରେଗୁଲେଟେଡ୍ ଏରିଆ, ସେଠି କୌଣସି ପର୍ମାନେଣ୍ଟ ଷ୍ଟ୍ରକ୍ଚର୍ କିମ୍ବା ୱେଣ୍ଡିଂ ଜୋନ୍ର ସମ୍ଭାବନା ନାହିଁ। ତତ୍ସହିତ ଗୋଟେ ରୋଡ଼୍ ଆଉ ଫୁଟପାଥ୍, ଯେଉଁଟାକି ଗୋଟେ ସାମାନ୍ୟ ଜ୍ଞାନ କି ଏଠି କୌଣସି ଲୋକ ବସିବା କଥା ନାହିଁ, ତଥାପି ଆମେ ବହୁତ ସମୟରେ ଦେଖୁଛୁ ସେଠି ଭେଣ୍ଡର୍ମାନେ କରୁଛନ୍ତି ଓ ସଂଖ୍ୟା ମଧ୍ୟ ବହୁତ ସମୟରେ ବୃଦ୍ଧି ପାଉଛୁ। ତା ଗୋଟେ କଣ୍ଟିନ୍ୟୁଅସ୍ ଏନ୍ଫୋର୍ସମେଣ୍ଟ ଏଫର୍ଟ ଅଛି, ତ ଆମେ ତାକୁ ଆଗାମୀ ଦିନରେ ପ୍ରଥମ ଉଦ୍ଦେଶ୍ୟ ରହିଲା ଯେ ଆମର କିଛି 100ରୁ ଉର୍ଦ୍ଧ ଆମର ଷ୍ଟଲ୍ସ ହେଇଛି, ତାକୁ ଇମିଡ଼ିଏଟ୍ଲି ଫାର୍ଷ୍ଟ କେମିତି ଅପରେସନାଲାଇଜ୍ କରିବୁ ଏବଂ ତତ୍ସହିତ ତାପରେ ଯେଉଁମାନେ ବି ସେଠି ଇଲିଗାଲି ୱେଣ୍ଡିଂ କରୁଛନ୍ତି ସେମାନଙ୍କୁ ଇମିଡ଼ିଏଟ୍ଲି ସେଠୁ ଉଚ୍ଛେଦ କରାଯିବ। ମୁଁ ଯେମିତି କହିଲି ଯେଉଁଟା ଏକ୍ଜିଷ୍ଟିଂ ସ୍ୱେରେଜ୍ ସିଷ୍ଟମ୍ ଅଛି ତା ପାଇଁ ୱାଟକୋ ବି ଏକ QRT ରଖିଛି, ତ ଯଦିଓ ସିଷ୍ଟମ୍ରେ ତାଙ୍କୁ ବି ଆମେ ଉପଦେଶ ଦେଇଛୁ କି ସିଷ୍ଟମ୍ଟାକୁ ଆହୁରି ଫୁଲ୍ ପ୍ରୁଫ୍ କରିବେ, ବଟ୍ ଯେଉଁଠି ବି ଏମିତି ଘଟଣା ହେଉଛି ଗୋଟେ QRT ଅଛି, ଇମିଡ଼ିଏଟ୍ ଯାଇକି ସେ ରେସ୍ପଣ୍ଡ କରୁଛି।